ବାକ୍ୟଟି ଦେଖବା ପ୍ରଥମ ପିତର 4:16 କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ ତାହେଲେ ସେ ଲଜ୍ଜାବୋଧ ନ କରୁ ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। ଯଦି ଆମ୍ଭେମାନେ ଖ୍ରୀଷ୍ଟିଆନ ଅଟୁ ପ୍ରଭୁଙ୍କ ନାମ ନିମନ୍ତେ ଆମମାନେ ଯଦି ଲାଜ ଲାଗୁଛି ବା ସରମ ଲାଗୁଛି ତାହେଲେ ଆମେ ଗୋଟେ ଖ୍ରୀଷ୍ଟିଆନ ନୁହଁ। ଯଦି ଆମମାନେ ପ୍ରକୃତରେ ଖ୍ରୀଷ୍ଟିଆନ ଅଟୁ ତାହେଲେ ଆମେ ପ୍ରଭୁଙ୍କ ନାଁ ନିମନ୍ତେ ଆମମାନେ ଲଜ୍ଜିତ ହେବା ନାହିଁ ବା ଅନ୍ୟ ଲୋକମାନଙ୍କୁ କହିବା ନିମନ୍ତେ ଆମମାନେ ଲଜ୍ଜିତ ହେବା ନାହିଁ। ପ୍ରଭୁ ଯୀଶୁ ବହୁତ ସୁନ୍ଦର ଟାଇମ୍ ଦେଇଛନ୍ତି ଯାହାକି ଆମମାନେ ଶୁଣିପାରୁଅଛୁ ଦେଖିପାରୁଅଛୁ। ଅନେକ ଲୋକ ଦେଖିପାରିନାହାନ୍ତି ଯାହାକି ଅନ୍ଧ ଅଛନ୍ତି, ଅନେକ ଲୋକ ଶୁଣିପାରୁନାହାନ୍ତି। ଆଉ ଚର୍ଚ୍ଚରେ ବହୁତ ସୁନ୍ଦର ଜୀବନ୍ତ ବାକ୍ୟ ଦେଉଅଛନ୍ତି ପ୍ରଭୁଙ୍କ ଦାସ ଦ୍ୱାରା। ତାହା ଆମ ନିମନ୍ତେ ଯେଉଁ ମନ ପରିବର୍ତ୍ତନ କରିବା ନିମନ୍ତେ ଆମକୁ ଦେଉଅଛନ୍ତି। ପ୍ରଭୁ ଯୀଶୁ କେତେ ପ୍ରେମ କରୁଅଛନ୍ତି ଆମକୁ, ଯାହା ଏପର୍ଯ୍ୟନ୍ତ ଆମକୁ ଜୀବିତ ମାନଙ୍କ ମଧ୍ୟରେ ଗଣନା କରି ରଖିଅଛନ୍ତି ବା ଜୀବିତମାନଙ୍କ ମଧ୍ୟରେ ଆମକୁ ବଞ୍ଚେଇ ରଖିଅଛନ୍ତି। ଏଇଟା ବହୁତ ବେଷ୍ଟ ଟାଇମ୍ ଆମମାନେ ପ୍ରଭୁଙ୍କ ପାଇଁ ସମର୍ପିତ ହେବା। ଏଇ ଯୁବା ବୟସରେ ପ୍ରଭୁଙ୍କ ପାଇଁ ଗୋଟେ କାର୍ଯ୍ୟ କରିବା। ମାନେ ସମସ୍ତେ ଗୋଟେ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ଅଟୁ, ସମସ୍ତେ ଗୋଟେ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ସମସ୍ତଙ୍କର କିଛି ନା କିଛି ଗୋଟେ ଅଛି ତାହା ମାନେ ପ୍ରଭୁଙ୍କ ପାଇଁ ନିହାତି କାର୍ଯ୍ୟ କରିବା। ଏ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେତେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।